ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନୀ କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। ସାରେ, ଓ ସାରେ, ଓ ରବି ସାରେ, କଣ କହୁଥିଲେ? କହିବି ଆଉ କଣ, କିଳା ଯାଇଛି। ଓ କିଳା କିଳା ହବରା କିଳା କୋଉ କିଳା କି କିଳା କୋଉଠିକି ଆସିଛି କଣ କହୁଛନ୍ତି ଆପଣ? ଇଏ ସ୍କୁଲ ଅଫ ମାସ ଏଜୁକେସନ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରେ କିଳା ଆସିଯାଇଛି ପରା। ଇଏ କିଳା ଆସିଛି ଟିକେ କହୁନାହାନ୍ତି କୋଉଠିକି ଆସିଛି? ସବୁ ଡିଷ୍ଟ୍ରିକ୍ଟ ଏଜୁକେସନାଲ ଅଫିସର ଆଉ ସବୁ ବ୍ଲକ ଏଜୁକେସନାଲ ଅଫିସରଙ୍କ ପାଖକୁ ଆସିଛି। ହଁ ଯେ କି କିଳା ଆସିଛି ସେଇଟା କହୁନାହାନ୍ତି। କଣ କହିବି, ଆମେ ମାନେ ଯେତେ ସବୁ ଓଡ଼ିଶା ବାହାରୁ ବିଏଡ୍ କରିଛନ୍ତି ଆଉ ଓଡ଼ିଶା ଭିତରେ ଚାକିରି କରିଛନ୍ତି, ଆମ ମାନଙ୍କର ସମସ୍ତଙ୍କର ସାର୍ଟିଫିକେଟ ଭେରିଫିକେସନ ହବ। ଭେରିଫିକେସନ ହବ? ହଁ ପରା। ହଉ, ଓଡ଼ିଶା ବାହାରେ ବିଏଡ୍ କରିଥିବା ପିଲାମାନଙ୍କୁ ସେମାନେ ଚାକିରି ଦେଇଛନ୍ତି, ନହେଲେ ଏବେ ଭେରିଫିକେସନ କରିବେ କରନ୍ତୁ। ଆଚ୍ଛା, ଆପଣଙ୍କର ପୋଷ୍ଟିଂ 2011 ଆଗରୁ ହେଇଛି ନା ପରେ ହେଇଛି? ଆଗରୁ ହେଇଥିଲେ। ଆଗରୁ ହେଇଥିଲେ କିଛି ଅସୁବିଧା ନାହିଁ, କିନ୍ତୁ 2011 ପରେ ହେଇଥିଲେ ସେଇମାନଙ୍କ ପାଇଁ ତ କିଳ। ହଁ, ମୋର ତ 1/1/2011 ପରେ ପୋଷ୍ଟିଂ ହେଇଛି। ଆଉ ମୋର ବି ତ ସେଇଆ। ଆଉ ଆମ ସମସ୍ତଙ୍କର ତାହେଲେ ଭେରିଫିକେସନ ହବ। କଣ ଭେରିଫିକେସନ କରିବେ, ତାଙ୍କର କରନ୍ତୁ। ଆଚ୍ଛା, ଆପଣ ଯୋଉ ବିଏଡ୍ କରିଥିଲେ କୋଉଠୁ, କେଭିଏସ ଏନ୍ବିଏସ ଇଗ୍ନୋ କି ଆର୍ଆଇରୁ କରିଥିଲେ କି? ସେଥିରୁ କରିଥିଲେ। ସେଥିରୁ କରିଥିଲେ କିଛି ଅସୁବିଧା ହବନି, ସେଗୁଡ଼ାକ ଯାଞ୍ଚ ହବନି। ତା ଛଡ଼ା ଅନ୍ୟ କୋଉ ବୋର୍ଡ କି ଅନ୍ୟ କୋଉ ୟୁନିଭର୍ସିଟିରୁ କରିଥିଲେ ସେଗୁଡ଼ା ତ କିଳ। ମୋର ପରା ଆନ୍ଧ୍ର ବିଏଡ୍। ଆନ୍ଧ୍ର ବିଏଡ୍ ତ, ତାହେଲେ ଆପଣଙ୍କୁ ଛଡ଼ାଯିବ ନା, ଆପଣଙ୍କର ଯାଞ୍ଚ ହବ ହିଁ ହବ। ଖାଲି ଯାଞ୍ଚ ହବ ଯାଞ୍ଚ ହବ କହୁଛନ୍ତି, କଣ ଯାଞ୍ଚ ହବ ସେ କଥା କହୁନାହାନ୍ତି। କହୁଛି ପୁରା ସାର୍ଟିଫିକେଟ ଯାଞ୍ଚ କରିବେ, ଆଉ କଣଟା ଯାଞ୍ଚ କରିବେ? କରନ୍ତୁ, କିଉ ମୁଁ ଯୋଉଠୁ ବିଏଡ କରିଛି ସେଠୁ ସେମାନେ ମୋତେ ସାର୍ଟିଫିକେଟ ଦେଇଛନ୍ତି, ଆଉ ଇଏ ଯାଞ୍ଚ କରିବେ, କରନ୍ତୁ କଣ କରିବେ? ଆଚ୍ଛା, ଆପଣ ଯୋଉଠୁ ବିଏଡ ସାର୍ଟିଫିକେଟ ଆଣିଛନ୍ତି ସେ ଇନଷ୍ଟିଚ୍ୟୁସନ କିମ୍ବା ସେ ବୋର୍ଡର ଆଫିଲେସନ ସାର୍ଟିଫିକେଟ ଅଛି ତ? ହଁ, ଆମର ତ ଆଫିଲେସନ ସାର୍ଟିଫିକେଟ ଅଛି। ଖାଲି ଆଫିଲେସନ ସାର୍ଟିଫିକେଟ ହେଇଗଲା ହେଇଯିବନି, ଆଉ ସେ ଆଫିଲେସନ ସାର୍ଟିଫିକେଟ ପୁଣି କୋଉ ରେକଗ୍ନାଇଜ ବୋର୍ଡ କିମ୍ବା ୟୁନିଭର୍ସିଟି ଅଣ୍ଡର ହେଇଥିବା ଦରକାର। ହଁ, ଆମର ତ ଗୋଟେ ରେକଗ୍ନାଇଜ ୟୁନିଭର୍ସିଟି ଅଣ୍ଡରରେ ଅଛି। ଖାଲି ରେକଗ୍ନାଇଜ ବୋର୍ଡ କି ୟୁନିଭର୍ସିଟି ଅଣ୍ଡରରେ ହେଇଥିଲେ ହବନି, ଆଉ ତାର ପୁଣି ଇକ୍ୱିଭାଲେନ୍ସ ସାର୍ଟିଫିକେଟ ଥିବା ଦରକାର। ଇକ୍ୱିଭାଲେନ୍ସ ମାନେ ତାର କୋର୍ସଟା ଆମ ଓଡ଼ିଶାର କୋଉ ୟୁନିଭର୍ସିଟିର କୋର୍ସ ସହିତ ଇକ୍ୱିଭାଲେଣ୍ଟ ହବା ଦରକାର ତ? ହଁ ହଁ, ତାର ସେଇ ସାର୍ଟିଫିକେଟଟା ଥିବା ଦରକାର। ହଁ, ଆମ ଇନଷ୍ଟିଚ୍ୟୁସନର ତ ସେ ସାର୍ଟିଫିକେଟ ଅଛି। ଆପଣଙ୍କର ସେଟା ସବୁ ଅଛି, ହେଲେ ମୋର ସେଟା କିଛି ନାହିଁ। କିଓ ସାର, ଆପଣ ପରା କ'ଣ କହୁଥିଲେ, ଆପଣ ଆନ୍ଧ୍ର ବିଏଡ୍ କରିଥିଲେ ନା କ'ଣ? ହଁ, ମୋର ଆନ୍ଧ୍ର ବିଏଡ୍। ଆନ୍ଧ୍ର ବିଏଡ୍ ମୋର, ପୁଣି ଅସୁବିଧା କ'ଣ ହେଲା? ସେ କଥା କ'ଣ କି, ମୋର ସାର୍ଟିଫିକେଟଟା ଆନ୍ଧ୍ର ବିଏଡ୍, ସେଥିରେ କିଛି ଅସୁବିଧା ନାହିଁ। ଆଉ ଅସୁବିଧା କୋଉଠି? ଅସୁବିଧା ପରା ସେ ସାର୍ଟିଫିକେଟଟା ଓଡ଼ିଶାରୁ ବାହାରୁଛି। ମାନେ ଓଡ଼ିଶାରୁ କେମିତି ବାହାରିଲା? ମଲା ଓଡ଼ିଶାର ସେ ଲୋକ ଅଛନ୍ତି, ଟଙ୍କା ନେଇଥିଲେ ସାର୍ଟିଫିକେଟ ଦେଇଥିଲେ, କେମିତି କ'ଣ ପଚାରୁଛନ୍ତି? ତା ମାନେ ଆପଣଙ୍କ ଇନଷ୍ଟିଚ୍ୟୁସନର ତ ଆଫିଲେସନ କି ଇକ୍ୱିଭାଲେନ୍ସ ସାର୍ଟିଫିକେଟ କିଛି ନଥିବ, ମାନେ ଟୋଟାଲି ଫେକ୍ ସାର୍ଟିଫିକେଟ ଦେଇକି ଆପଣ ଚାକିରି କରିଛନ୍ତି? ରବି ସାର, ମୋ କପାଳ ଫାଟିଲା ହଉ ଏଥର। ଆଚ୍ଛା, ଆପଣ ତ ଏତେ ଦିନ ହେଲା ଚାକିରି କଲେଣି, ହଁ, କାଇଁ ସରକାରଙ୍କ ମୁଣ୍ଡକୁ ଏସବୁ କଥା ତ ଆଗରୁ ପଶୁନଥିଲା, ଏବେ କାଇଁ ପଶିଲା କହିଲେ? କାଇଁ ପଶିଲା କହିଲେ? କାରଣ ଡିଫରେଣ୍ଟ ଫୋରମରୁ ଆଲିଗେସନ ଆସୁଛି ଯେ ଏମିତି ଅନେକ ଶିକ୍ଷକ ଫେକ୍ ସାର୍ଟିଫିକେଟ ଦେଇକି ଚାକିରି କରିଛନ୍ତି, ଆଉ କ'ଣ? ଡିଫରେଣ୍ଟ ଫୋରମରୁ କାହିଁକି ଆଲିଗେସନ ଆସିବ? ଆଉ ସେଇ ପରା, ଯିଏ ଆମକୁ ଟଙ୍କା ନେଇକି ସାର୍ଟିଫିକେଟ ଦେଇଥିଲା ସେଇ ଆଲିଗେସନ କରିଦେଇଛି। କିଓ କାହିଁକି ସାର? କାରଣ ସେତେବେଳେ ସେ ଯାହା ଟଙ୍କା ନେଇଥିଲା ନେଇଥିଲା, ଏବେ ସେ ପ୍ରତିମାସ ଆମ ପାଖରୁ ମୋଟା ଆଙ୍କରେ ଟଙ୍କା ଚାହୁଁଛି। ଓ, ଆପଣ ମାସକୁ ମାସ ଟଙ୍କା ନ ଦେବାରୁ ସିଏ ଆଲିଗେସନ କରିଦେଇଛି, ଏଇଆ ନା କ'ଣ? ହଁ, ମୁଁ ତ ସେଇ କଥା ଭାବୁଛି। ଆଉ ଯାହା ହେଲେ ତ କିଳା ଆସିଛି, ଆଉ ଏଲେ କ'ଣ ହବ କହିଲେ ସାର? ଆହେ, ହବ କ'ଣ ସାର, ସାର୍ଟିଫିକେଟଟା ଫେକ୍ ବୋଲି ଯଦି ଜଣା ପଡ଼ିଗଲା ଏଥର, ତାହେଲେ ହିନସ୍ତା ହେଇକି ଫାଇନ ଦେଇକି ଚାକିରିରୁ ହେବେ ବାହାର, ଆଉ ଦେଖିବେ ଜେଲ ଅନ୍ଧାର, ଆଉ ଭଲ କି ଜାଣିବେ ନିଆଁ ଗିଳି ଥିଲେ ଝାଡ଼ାରେ ପଡିବ ଅଙ୍ଗାର। ଆଉ ଦେଖ ଖବର, ଖାଲି ଦେଖ ଖବର ନୁହେଁ, ଦେଖ ଖବର ତା ସାଙ୍ଗରେ ରଖ ନ।